ଦେହରେ କ୍ଷତ, ମୁଣ୍ଡରେ କ୍ଷତ। ଇଏ ସେଇ ଜଘନ୍ୟ ଯୁବକ, ଯିଏ ଆଜି ସକାଳେ ବସ୍ ଭିତରେ ହଙ୍ଗାମା କରିଥିଲା। ପଛ ସିଟ୍ରେ ବସିଥିଲା, ଗୋଟା ଗୋଟା କରି ଲୋକଙ୍କୁ ହାଣିଥିଲା। ଆଉ ତାପରେ ସମସ୍ତେ ମିଶି ତାକୁ ବି ମାରିଥିଲେ, ଲହୁ ଲୁହାଣ କରିଥିଲେ। ଏବେ ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ଆଉ ବସ୍ ଭିତରେ କାହିଁକି ତାଣ୍ଡବ କଲ ବୋଲି ପଚାରିବାରୁ ପେଖନା ଦେଖାଉଛି, ଶୋଇ ପଡୁଛି। ପ୍ରଶ୍ନ କଲେ କହୁଛି ଦେହ ମୁଣ୍ଡ ବିନ୍ଧୁଛି। ବସରେ କାହିଁକି ଲୋକଙ୍କୁ ହାଣିଲୁ? ମତେ ଗୋଟେ ଭାଇ ମାଇଲା ସେ। କିଏ ମାଇଲା? ହଁ, ସେଇ ଭାଇ। କଣ ପାଇଁ ମାରିଲା? ମୁଁ ଠିଆ ହେଇଥିଲି। ହେଁ? ମୁଁ ଠିଆ ହେଇଥିଲି, ମତେ ମାଇଲା। ତୁ କଟୁରୀ ନେଇକି ଯାଇଥିଲୁ ବସ୍ ଭିତରେ? କଟୁରୀ କଣ ପାଇଁ ନେଇକି ଯାଇଥିଲୁ? କଟୁରୀ ମୋ ଗାଡ଼ି ହେଁ? ମୋ ଗାଡ଼ି ଚେନ୍ ସ୍ପକେଟ୍ ଖୋଲି ଗଲି। ତୁ ଗାଡ଼ି ଚେନ୍ ସ୍ପକେଟ୍, ତୁ କେତେ ଲୋକଙ୍କୁ ହାଣିଲୁ? ଇଏ ହେଉଛନ୍ତି ଶୁକଳର ତୋଫାନ ଭୋଇ। ଆଜି ସକାଳେ ହରସପଡ଼ାରୁ ଶୁକଳ ରାସ୍ତାରେ ବସ୍ ଭିତରେ ହୋଇଥିବା ମର୍ମନ୍ତୁଦ କାଣ୍ଡର ଏ ହେଉଛି ମୁଖ୍ୟ କର୍ପଟଦାର, ଯିଏ ପଛରେ ବସିଥିଲା ଆଉ ବିନା କାରଣରେ ଆଗରେ ଥିବା ଲୋକଙ୍କୁ ହାଣି ହୁଣି ପକାଇଥିଲା। ଜଣେ ନିର୍ଦ୍ଦିଷ୍ଟ ଯୁବକଙ୍କ ସହ ଅଯଥା ବଚସା ହେବା ପରେ ଉତ୍କ୍ଷିପ୍ତ ହୋଇ ତାଙ୍କ ଉପରକୁ କଟୁରୀ ଉଞ୍ଚାଇଥିଲା। ଆଉ ତାପରେ ଅଟକାଇବାରୁ ବସ୍ ଯାତ୍ରୀଙ୍କୁ ବି ଆକ୍ରମଣ କରିଥିଲା। ଶୁଣନ୍ତୁ କଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଇଏ ତ ଆମେ ଆଗେ ବଇଛୁ, ସେ ପଛରେ ବସିଲା। ଆଚ୍ଛା। ସେ ମଝିରେ ବସିଲା। ଗୋଟେ ଲୋକ ଏମିତି ତା ପଛରେ ଏମିତି ଉଠି ପଳେଇଲା, ଆଜି ଟିକେ ଦେହ ବାଜିଗଲା। କାହିଁ ମତେ ଠେଲିକି ଗଲୁ? ତାକୁ ଦି ଚାରି ଛୋଟା ପକେଇଦେଲା। ସିଏ ଗଲା ଭୁବନେଶ୍ୱର। ଆଚ୍ଛା। ସାତ ଆଠ ଜଣ ଥାଏ, ପୁଲିସ ବାଲାକୁ ବି ଦି ଜଣ ତିନି ଜଣ ମାରିଛି। ଆଚ୍ଛା, ଆପଣଙ୍କର କଣ ହେଇଛି? କୋଉଠିକି ମାରିଛି? ଓହୋ, ମୁଣ୍ଡକୁ ମାରିଛି? ମୁଣ୍ଡକୁ ବାହାରେ। ବାହାରେ ପକେଇଛି। ବସ୍ ଆଇନା ଫାଇନା ସବୁ ଭାଗି, ସେ ଆଇନା କାଚ ତମ ଉପରୁ ଫୋପାଡ଼ିବ ସେ ଭିତରେ ଥାଇକି। ଯୁବକ ଜଣକ ମାନସିକ ବିକୃତ ବୋଲି ଅନୁମାନ କରାଯାଉଛି, କାରଣ ବସ୍ ଭିତରେ ଥିବା କୌଣସି ବି ସହଯାତ୍ରୀ ତାଙ୍କୁ ଚିହ୍ନି ନାହାନ୍ତି। ସମସ୍ତେ ଅନୁମାନ କରୁଛନ୍ତି ସେ ମାନସିକ ବିକୃତ ହୋଇଥିବେ, ନହେଲେ ନିଶା ଖାଇଥିଲେ। ତାଙ୍କ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଚାରି ଜଣ ବସ୍ ଯାତ୍ରୀ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଆଉ ସମସ୍ତେ କହିଛନ୍ତି କେହି ତାକୁ ଚିହ୍ନି ନାହାନ୍ତି। ଅଭିଯୁକ୍ତଙ୍କୁ ଏ ବାବଦରେ ପଚାରିବାରୁ ସେ ଭୁଲ କରିଦେଇଛନ୍ତି ବୋଲି ସ୍ୱୀକାର ବି କରିଛନ୍ତି। ହେଲେ କଥା ବାହାରୁଥିବାରୁ ଘଟଣା ପଛର କାରଣ ଏବେ ବି ଅସ୍ପଷ୍ଟ ଲାଗୁଛି। ମୋର ଖାଲି ବିନ୍ଧା ହଉଛି ଆଜ୍ଞା, ବିନ୍ଧା ହଉଛି। କାହିଁକି ବିନ୍ଧା ହଉଛି? କିଏ ମାଇଲା? କିଏ ମାଇଲା? କିଏ ତତେ? ମୁଁ ଭୁଲ କରିଦେଲି। ତୁ ଭୁଲ କରିଦେଲୁ? କଣ କରିଦେଲୁ? ଆଉ କଣ? କଣ କଲୁ କହୁନୁ? କଣ କହ, କହ ବାବା, କହ। କଣ ଭୁଲ କଲୁ କହୁନୁ? କହୁନୁ, କଣ କଣ ଭୁଲ କଲୁ? କଣ ତୋର ମୁଣ୍ଡ କଣ ହେଇଛି? ମୋ ମୁଣ୍ଡକୁ ବସରେ ସେଇ ଭାଇମାନେ ବାଡେଇକିରି। କିଏ ବାଡେଇଲା? ଏଇ ଗାଁ ଲୋକ। ଗାଁ ଲୋକ କାହିଁକି ବାଡେଇଲେ? ବିନ୍ଧଣା। କଣ କରୁଥିଲୁ ତୁ? କଣ? ସାର୍, ମୋର ଏଗୁଡ଼ା ଦଉନା, ବିନ୍ଧା ହଉଛି। ନା ନା, ତୋ ଏଗୁଡ଼ା କାହିଁକି ବିନ୍ଧା ହଉଛି ତୋର? ଏ ଭାଇ, କଣ ହେଇଛି କହୁନୁ? ମୋର କହ, ଖାଲି ଘଟଣା କଣ ବିନ୍ଧା ହେଇଛି? ହଉଛି ଭାଇ। ତୁ ବସରେ କାହିଁକି ଲୋକଙ୍କୁ ହାଣିଲୁ? ମତେ ଗୋଟେ ଭାଇ ମାଇଲା ସେ। କିଏ ମାଇଲା? ହଁ, ସେଇ ଭାଇ। କଣ ପାଇଁ ମାରିଲା? ମୁଁ ଠିଆ ହେଇଥିଲି। ହେଁ? ମୁଁ ଠିଆ ହେଇଥିଲି, ମତେ ମାଇଲା। ତୁ କଟୁରୀ ନେଇକି ଯାଇଥିଲୁ ବସ୍ ଭିତରେ? କଟୁରୀ କଣ ପାଇଁ ନେଇକି ଯାଇଥିଲୁ? କଟୁରୀ ମୋ ଗାଡ଼ି ହେଁ? ମୋ ଗାଡ଼ି ଚେନ୍ ସ୍ପକେଟ୍ ଖୋଲି ଗଲି। ଅଭିଯୁକ୍ତ ତୋଫାନ ଆଜି ସକାଳେ ବିନ୍ଧନ ଗାଁ ପାଖରେ ଓଏସ୍ଆରଟିସି ବସ୍ରେ ଚଢ଼ିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ଆକ୍ରମଣ କରିଥିବା ସନ୍ଦେହ କରାଯାଉଥିଲା। ଇତିମଧ୍ୟରେ ଆହତ ଚାରି ବସ୍ ଯାତ୍ରୀଙ୍କ ଭିତରୁ ଦୁଇ ଜଣ କଣାସ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଛନ୍ତି, ଆଉ ଦୁଇ ଜଣ ପୁରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୁରୀ ଏସ୍ପି ଏହି ଘଟଣାରେ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଉଚିତ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି। Bureau report, Odisha reporter.